ଆପଣ ଧରିଦେବେ ଏଚ୍ ଆଇ ଭି ପେସେଣ୍ଟକୁ ତ ଆପଣଙ୍କୁ ବି ଏଚ୍ ଆଇ ଭି ହେଇଯିବ, ସେମିତି ନାହିଁ। ତ ଆଖି ଧରା ବି ସେମିତି, ଆକୁ କାହାକୁ ଦେଖିଦେଲେ ଆଖି ଧରିଯିବନି କେବେ। ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ଆଖି ଧରା ଦିନକୁ ଦିନ ଅଧିକ ବ୍ୟାପିବାରେ ଲାଗିଛି ଏବଂ ଆମେ ଯଦି ବର୍ତ୍ତମାନ କଥା ଦେଖିବା, ବର୍ତ୍ତମାନ ବର୍ଷା ଋତୁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବର୍ଷା ଋତୁ ଆରମ୍ଭ ହେବା ପରଠୁ ଆଖି ଧରା ଯେମିତି ଅଧିକରୁ ଅଧିକ ଦେଖିବାକୁ ମିଳୁଛି, ତେବେ କ'ଣ ଏହି ଆଖି ଧରା? ଯଦି ଆପଣଙ୍କୁ ଆଖି ଧରୁଛି ତାହେଲେ କ'ଣ ସବୁ ଉପଚାର କରିବା ଉଚିତ ଏବଂ ଆଖି ଧରାର କ'ଣ ସବୁ ଲକ୍ଷଣ ରହିଛି ଏବଂ କ'ଣ ସବୁ ରହିଛି କାରଣ, ସେ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଖି ବିଶେଷଜ୍ଞ ଡକ୍ଟର ଶିଖା ମିଶ୍ର, ଚାଲନ୍ତୁ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ମ୍ୟାଡ଼ାମ, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ରାଜ୍ୟରେ ଯେଉଁଭଳି ଭାବରେ ବ୍ୟାପି ଚାଲୁଛି ଆଖି ଧରା, ଏହାକୁ କ'ଣ ଆମେ ଆଖି ଧରା ରୋଗ ବୋଲି କହିପାରିବା କି? ଦେଖନ୍ତୁ, ରୋଗ ରୋଗ କହିବେ ଯଦି ମାନେ କୌଣସି ଜିନିଷ ଯେଉଁଟାକି ଆପଣଙ୍କୁ ହଇରାଣ କରୁଛି କି ଆପଣଙ୍କୁ ଆପଣଙ୍କର ଦୈନିକ କାମରେ କିଛି ଅସୁବିଧା କ୍ରିଏଟ୍ କରୁଛି, ସେଟାକୁ ରୋଗ ବି କହିପାରିବେ। ତ ଆଖି ଧରା ହଉ କି ଦେହର କୌଣସି ଅସୁସ୍ଥ ଜ୍ୱର ହଉ କି ଇଏ ହଉ, ଜ୍ୱର ଥଣ୍ଡା ନର୍ମାଲ ଯାହା ବି ଆପଣଙ୍କର ଏନିଥିଙ୍ଗ ମାନେ ଯେଉଁଟା ବି ଟିକେ ବି ଆପଣଙ୍କର ଲାଇଫ୍ର ଟିକେ ବି ଏପଟ ସେପଟ ହେଉଛି, ସେଇଟାକୁ ଆମେ ରୋଗ ବୋଲି ନେଇପାରିବା। ତ ଆଖି ଧରା ବି ସେମିତି ଆମର ଦୈନିକ ଜୀବନରେ ଇଏ କରୁଛି, ଦୁଇ ତିନି ସପ୍ତାହ ପାଇଁ ଆପଣଙ୍କୁ କଷ୍ଟ ଦେଉଛି, ତ ସେଇଟା ବି ଗୋଟେ ଟାଇପ୍ର ରୋଗ। ଏବେ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, ଆଖି ଧରାର କ'ଣ ସବୁ ମୁଖ୍ୟତଃ ଲକ୍ଷଣ ଦେଖାଯାଇଥାଏ ଏବଂ କ'ଣ ସବୁ କାରଣ ଦେଖାଯାଇଥାଏ? ଲକ୍ଷଣ ବିଶେଷ କରି ଦେଖିବେ କି ଆଖି ଲାଲ ମାନେ ଯେବେ ଆମ ପାଖରେ ପେସେଣ୍ଟସ୍ ଆସୁଛନ୍ତି ତ ମୋଷ୍ଟଲି ମାନେ ସେମାନେ ଜେନେରାଲି ନେଇକି ଆସୁଛନ୍ତି କି ଆଖି ତାଙ୍କର ଲାଲ ରହୁଛି, ପାଣି ଗଡ଼ୁଛି ଆଉ ଲେଞ୍ଜରା ବାହାରୁଛି। ଲେଞ୍ଜରା ପୁଣି କେମିତି ପ୍ରକାର ଲେଞ୍ଜରା ମାନେ କାହାର କହୁଛନ୍ତି କି ସକାଳେ ଉଠିଲା ବେଳକୁ ଆମ ଆଖି ଚିପକି ଯାଉଛି, ତ ଏଇଟା ବହୁତ ହିଁ ମାନେ ସାଧାରଣ ଇଏରେ କହିବେ କି ସକାଳେ ଆଖି ଆଖିରେ ଚିପକି ଯିବ ଆଉ ଲାଲ ପଡ଼ିକି ରହୁଛି ଆଉ ଆଖିଟା ଫୁଲା ରହୁଛି। ତ ଏଇ ତିନି ଚାରିଟା ଜିନିଷ ସମସ୍ତଙ୍କର ଦେହରେ ସମାନ ଅଛି, ବାକି ଏପଟ ସେପଟ ହେଉଥାଏ ମାନେ କାହାର କେଉଁଟା ଅଧିକ, କାହାର କାହାର ବେଶୀ ଖରାକୁ ଗଲେ ଅଧିକ ଲାଗେ କମ୍ ଲାଗେ, ସେଇଟା ସବୁ ଟିକେ ଟିକେ ତାଙ୍କର ଅଲଗା ଅଲଗା ରହୁଛି, ବଟ୍ ବେଶୀ ମାନେ କମନ୍ କହିଲେ ଆପଣଙ୍କୁ ଆଖି ଲାଲ, ଲେଞ୍ଜରା ଆଉ ପାଣି ବାହିବା। ସାଧାରଣ ଲୋକଙ୍କ ଯଦି ଆଖି ଟିକେ ଟିକେ ରେଡ୍ ରେଡ୍ ହେଇଯାଉଛି ତାହେଲେ କ'ଣ ଡକ୍ଟରଙ୍କୁ ପରାମର୍ଶ ନେବା ଉଚିତ? ଡକ୍ଟରଙ୍କୁ ପରାମର୍ଶ ଟିକେ ଟିକେ ଲାଲ ପାଇଁର ବହୁତ କାରଣ ଅଛି, ଯଦି ଆପଣ ଦେଖୁଛନ୍ତି ଦିନେ ଦୁଇ ଦିନ ସେ ଲାଲଟା ରହୁଛି, ଏବେ ସକାଳେ ଆଖି ଉଠିଲା ଆଖିଟା ଆପଣଙ୍କର ଚିପକି ଯାଇଛି ଆଉ ସେ ଦିନ ସାରା ଆଖିଟା ଲାଲ ହେଇକି ରହିଛି, କାଲି ବି ସେମିତି ହିଁ ଅଛି ଫୁଲିକି ଲାଲ ହେଇକି ରହିଛି, କାଲିଠୁ ଆଧିକ ଭିତରେ ଅଧିକ ଲାଗୁଛି ଆଉ ମାନେ ଭଲ ଲାଗୁନି, ତାଙ୍କୁ ଲାଗୁଛି କି ଆମ କାମ କରିବାର ଇଏରେ ଅସୁବିଧା ହେଉଛି, ତ ସେମାନେ ନିଶ୍ଚୟ ନିଶ୍ଚିତ ସେକେଣ୍ଡ ଡେରେ ଭାବିପାରିବେ କି ନା ଏବେ ମୋତେ ଆଖି ଡକ୍ଟର ଦେଖାଇଦେବା କଥା। ଆଖି ଧରା କ'ଣ ଆମେ କହିପାରିବା କି ଏହା କେତେ ପ୍ରକାରର ହୋଇଥାଏ ନା ଗୋଟିଏ ପ୍ରକାରର ହିଁ ସମସ୍ତଙ୍କର ଆଖିରେ? ନାଇଁ ନାଇଁ, ବିଲକୁଲ ନାହିଁ। ଆଖି ଧରିବାର ଆଖି ଯେଉଁ ଧରିବା ରୋଗଟା ବି ବିଭିନ୍ନ ପ୍ରକାର ଥାଏ, ସେଥିପାଇଁ ଆମର ଯେଉଁ ଆମେ କହିଦେଉ କି ହଁ ଏଇଟା ଆପଣ ଏଇ ଗୋଟେ ଡ୍ରପ୍ ପକାଇଦେଲେ ହେଇଯିବ ସେମିତି କିଛି ବି ନାହିଁ। ଆଖି ଧରିବାର ଭାଇରସ୍ ଅଛି ଯେଉଁଟାକି ବହୁତ ଯେମିତି ଆମର ଜ୍ୱର ଥଣ୍ଡା ହୁଏ କୌଣସି ଭାଇରସ୍ ଯୋଗୁଁ, ଆଖି ଧରିବାର ବି ମୋଷ୍ଟ 90% କାରଣ ଥାଏ ଭାଇରସ୍ ଯୋଗୁଁ, କିନ୍ତୁ ଆହୁରି କେତେଟା ଅଛି ଯେମିତିକି ଗୋଟେ ଅଛି ଆମର ବ୍ୟାକ୍ଟେରିଆଲ ଅଛି, ଆଉ ଅଛି ଆମର ମାଇକ୍ରୋସ୍ପୋରିଡ଼ିଆ ବୋଲି ଗୋଟେ ଜୀବ ଅଛି ଯେଉଁଟା ଯୋଗୁଁ ଏଇଟା ହୁଏ, ଆହୁରି ପ୍ଲସ୍ କେତେଟା ଫଙ୍ଗସ୍ ବି ଅଛି, କିନ୍ତୁ ସେଟା ଆପଣ ଯେବେ ଯେ ନ ଆପଣଙ୍କ ଆଖି ଡକ୍ଟରକୁ ଦେଖାଇବେ ତାହେଲେ ଆପଣ ଜାଣିପାରିବେନି, ତ ସବୁକୁ ଗୋଟେ କହିବାଟା ଠିକ୍ ନୁହଁ। କାହିଁକି ମ୍ୟାଡ଼ାମ ଏବେ ଆଖି ଧରା ଅଧିକରୁ ଅଧିକ ପୁରା ରାଜ୍ୟରେ ସବୁ ଜିଲ୍ଲା କଥା ଆମେ ଯଦି ଦେଖିବା ଅଧିକରୁ ଅଧିକ ବ୍ୟାପୁଛି ଏବଂ ଯଦି ଗୋଟିଏ ପରିବାରରେ ଜଣକ ହେଉଛି ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ବହୁତ ଶୀଘ୍ର ସେଇଟା ସ୍ପ୍ରେଡ୍ ହେଇଯାଉଛି, କାହିଁକି? ଆମେ ତ ସବୁବେଳେ ଆଖି ରୋଗ ଦେଖୁଛୁ ମାନେ ଆଖି ଧରା ରୋଗ ସବୁବେଳେ ଦେଖୁଛୁ, ବଟ୍ ସେମିତି କେମିତି ଥାଏ କି ପ୍ରତି ମାସକୁ ଏମିତି ଆସନ୍ତି ମାନେ ପ୍ରତିଦିନ ଆମେ ଗୋଟେ କି ଦୁଇଟା ଦେଖୁ, ଏବେ ଆମେ ପ୍ରତିଦିନ ଅଲମୋଷ୍ଟ 10-15ଟା ଦେଖୁଛୁ, ତ ଆର ଗୋଟେ ଆମେ ମୁଖ୍ୟ କାରଣ ଭାବିପାରିବା କି ଏ ଯେଉଁ ବର୍ଷାପାଗ, ବର୍ଷାପାଗ ସବୁବେଳେ ହୁଏ କିନ୍ତୁ ଯେତେବେଳେ ମାନେ ଅଧିକ କି କୌଣସି ଅଧିକ ତାପମାନ ହେଉଛି, ତାପରେ ଗୁଳୁଗୁଳି ଯେଉଁ ଆମର ହ୍ୟୁମିଡ଼ ଇଏଟା ରହୁଛି, ସେଇ ଯେଉଁ ଜିନିଷ ତାହେଲେ ବଢ଼ୁଛି, ତାହେଲେ ଏଇଟାରେ ସେଇ ଯେଉଁ ଆମର ଜୀବାଣୁ ଯେଉଁ ବି ଜୀବାଣୁ ଯାକ ଥାଉଛି ତାଙ୍କୁ ଏଇଟା ତାଙ୍କର ଏଇଟା ଘର କରିବା ପାଇଁ ଜାଗା ବଢ଼ିଯାଉଛି, ତ ସେତେବେଳେ ଘର କରିଦେଲେ ସେମାନେ ଆରମ୍ଭ କରୁଛନ୍ତି ବିହା କରିବା, ଆଉ ଲୋକ ଯେହେତୁ ମାନେ ଏଇଟା ଘର ଭିତରେ ରହିଲେ ଜଣଙ୍କୁ ଯଦି ହେଲା ତାହେଲେ ସେ କ'ଣ କରିବେ, ସେ ଆପଣଙ୍କୁ ଭାବନ୍ତୁ କି ଆପଣ ବାପା ମାଆଙ୍କ ସାଙ୍ଗରେ ରହୁଛନ୍ତି, ଆପଣ ଗୋଟେ ଆଖିରେ ରୁମାଲଟେ ପୋଛି ଦେଇକି ଥୋଇଦେଇଛନ୍ତି, ବାପା ମାଆ ବି କେତେବେଳେ ଧରିଦେଲେ ସେ ରୁମାଲଟା, ତ ସେଇଟା ସେଇଠୁ ସ୍ପ୍ରେଡ୍ ହେବ, ଆଉ ତାପରେ ଆପଣଙ୍କ ଛୁଆ ପିଲା ଅଛନ୍ତି, ଛୁଆ ପିଲାର ମୁହଁ ପୋଛିଦେବେ ଇଏ କରିଦେବେ ବୋଲା ବେଳକୁ ସେ ଆଉ ଥରେ ସେ ଯାଇକି ବ୍ୟାପ କରିବ, କି ସ୍ୱାମୀ ସାଙ୍ଗରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ସ୍ତ୍ରୀକୁ ହେଇଗଲା ସ୍ୱାମୀ ସାହାଯ୍ୟ କରିଦେଲା କିଛି ବି ଗୋଟେ, ହାତରେ ହାତ ହାତରୁ ହାତ ବଢ଼ିବା ଯାହା ହେଉଛି ସେଇଟାରେ ହିଁ ବ୍ୟାପୁଛି, ନହେଲେ ଆଉ କେଉଁଥିରେ ନାହିଁ। ଏଇଟାକୁ ଆମେ କହିପାରିବା କି ଡିଆଁ ରୋଗ? ଡିଆଁ ରୋଗ କହିପାରିବେ, ବଟ୍ କେମିତି ଡିଆଁ ସେଇଟା ବି କଥା,
ମାନେ ଡିଆଁ ମାନେ ଏମିତି ନାହିଁ କି ଆପଣ ମୋ ଆଗରେ ବସିବେ ଆଉ ମୋଠୁ ଆପଣଙ୍କୁ ଡିଇଁ ଯିବ, ସେମିତି ନାହିଁ। ଆପଣଙ୍କର କୌଣସି ବସ୍ତୁକୁ ମୁଁ ଯଦି ଧରିଲି, ମାନେ ଯେମିତିକି ଆପଣଙ୍କୁ ବୋଲି ବି ନାହିଁ, ଆପଣଙ୍କୁ ବି ମୁଁ ଧରିପାରିବି କିଛି ନାହିଁ, କିନ୍ତୁ ଧରିକି ମୁଁ ହାତ କ୍ଲିନ୍ କରିବି ମୋର, ମାନେ ହାତକୁ ଆମେ ସଫା କରିବା, ଆଇଦର ସାନିଟାଇଜରରେ ହଉ କି ଆମେ ଆମର ହ୍ୟାଣ୍ଡ ୱାଶ୍ କରିକି, ଆକ୍ଚୁଆଲି ହ୍ୟାଣ୍ଡ ୱାଶ୍ କରିବା କଥା, ଡିପେଣ୍ଡିଂ ଅନ୍ ଆପଣଙ୍କ ପାଖରେ ଯାହା ଅଛି ସୁବିଧା ସେଇ ହିସାବରେ ଆପଣ ଆଇଦର ହ୍ୟାଣ୍ଡ ୱାଶ୍ କରିବେ କି ଇଏ କରିବେ। ସେମିତି ଆପଣଙ୍କ ବସ୍ତୁ ଯଦି ମୁଁ ଧରିଲି, ଆପଣ ଗୋଟେ ରୁମାଲଟେ ଧରିଛନ୍ତି କି ଆପଣ ଲୁଗା ଯେଉଁଥିରେ ପୋଛୁଛନ୍ତି ମୁହଁଟା, ସେଇଟା ଯଦି ମୁଁ ଧରିଲି, ତାହେଲେ ମୋତେ ଯଦି ନ କ୍ଲିନ୍ କରିକି ମୁଁ ମୋ ଆଖିରେ ହାତ ମାରିଦେଲି, ତାହେଲେ ବି ସେଇଥିରେ ହେବ। ତ ସେଇ ଜିନିଷରେ ମାନେ ଧରାଟା ହେଉଛି କି କେଉଁ ଜିନିଷରୁ ଧରା ହେଉଛି, ନା କି ଆପଣଙ୍କୁ ଦେଖିଲେ କି ଛୁଇଁଲେ, ଆପଣଙ୍କ ଜିନିଷରୁ ଯେଉଁଟା ଆପଣ ଆଖିରେ ମାରିଥିବେ ସେଇ ଜିନିଷରୁ ହେଉଛି। ଆପଣଙ୍କର ଯେଉଁଥିରେ ଆପଣଙ୍କ ସିକ୍ରେସନ୍ ମାନେ ଯେଉଁ କହନ୍ତି ଆଖିର ପାଣି ବୋହିବା, ଯେଉଁଥିରେ ବି ଟଚ୍ ହେଇଛି କି ଆପଣ ଲୁହ ଯେଉଁଥିରୁ ବହିଛି ସେଇଥିରୁ ଏଇଟା ସ୍ପ୍ରେଡ୍ ହେବ। କାହିଁକି ନା ନର୍ମାଲି ଯେତେବେଳେ ସାହିରେ ହଉ ବା ଘରେ ହଉ, ଯଦି କାହାର ଆଖି ଧରିଦିଏ କି ଅଫିସରେ ହଉ, ସମସ୍ତେ କୁହନ୍ତି କି ତାର ଆଖି ଧରିଛି ଅନେଇଲେ ଆମକୁ ହେଇଯିବ, ଏଇଟା କେତେ ଦୂର ମାନେ ଏଇଟା ବି ବିଲକୁଲ ବି ଠିକ୍ ନାହିଁ। ଯେମିତି ଆମେ ଆଗରୁ କହୁଥିଲେ କି ଏଚ୍ ଆଇ ଭି ମାଡ଼ୁଛି ହାତ, ମାନେ ଆପଣ ଧରିଦେବେ ଏଚ୍ ଆଇ ଭି ପେସେଣ୍ଟକୁ ତ ଆପଣଙ୍କୁ ବି ଏଚ୍ ଆଇ ଭି ହେଇଯିବ, ସେମିତି ନାହିଁ। ତ ଆଖି ଧରା ବି ସେମିତି, ଆକୁ କାହାକୁ ଦେଖିଦେଲେ ଆଖି ଧରିଯିବନି କେବେ। ଆମେ ତ ଏତେ ଏତେ ପେସେଣ୍ଟ ଦେଖୁଛୁ, ଆମେ ପୁଣି ପ୍ରତିଦିନ 10-20 ପେସେଣ୍ଟ ଦେଖୁଛୁ, ଏମିତି ହେଇଥିଲେ ତ ଆମେ ତ ଆଖି ଧରିକି ପଡ଼ିଥାନ୍ତୁ, ଆଉ କୁଆଡ଼େ ଯାଇନଥାନ୍ତୁ ଆମେ। କିନ୍ତୁ ଆମର କ'ଣ, ଆମେ ଦେଖୁଛୁ ପେସେଣ୍ଟକୁ, ସାଙ୍ଗେ ସାଙ୍ଗେ ଆମ ହାତ ଧୋଉଛୁ, ନହେଲେ ହାତ ସାନିଟାଇଜ୍ କରୁଛୁ। ଯେଉଁ ବି ଇନ୍ଷ୍ଟ୍ରୁମେଣ୍ଟ ପେସେଣ୍ଟକୁ ଧରା ହେଇଛି ଆମର ପ୍ରତ୍ୟେକ ଇନ୍ଷ୍ଟ୍ରୁମେଣ୍ଟ, ସେମିତିରେ ବି ଆମର ଆଗରୁ ଆମର ଏଲ୍ ବି ପ୍ରସାଦର ଆମର ଇଏ ଥିଲା କି ଆମର ପ୍ରତ୍ୟେକ ଇନ୍ଷ୍ଟ୍ରୁମେଣ୍ଟ ଆମର କ୍ଲିନ୍ ହୁଏ, ପେସେଣ୍ଟ ଗୋଟେ ପେସେଣ୍ଟ ଆଉ ଗୋଟେ ଯିବା ଭିତରେ ସବୁ ଇନ୍ଷ୍ଟ୍ରୁମେଣ୍ଟ କ୍ଲିନ୍ ହେବ। ସେଥିରେ କୋଭିଡ୍ ଆଉ ଟିକେ ବଢ଼େଇଦେଲା, ଆଉ ଏବେ ଏଇଟା ବି ଆଉ ଟିକେ ତାକୁ ଆଗକୁ ବଢ଼େଇ ଦେଇଛି। ତ ଆମେ ପ୍ରତ୍ୟେକ ପେସେଣ୍ଟ ମୁହଁ ରଖିଲେ ଆମେ ତାକୁ ଦେଖିଲୁ, ତାକୁ ସେ ଜିନିଷଟା ଯେଉଁଠି ସେ ମୁହଁ ରଖିଛନ୍ତି, ଯେଉଁଟା ବି ସେ ଟଚ୍ କରିଛନ୍ତି, ଆମେ ସେଟାକୁ ସାନିଟାଇଜର୍ରେ କ୍ଲିନ୍ କଲୁ, ପ୍ଲସ୍ ଆମ ହାତ କ୍ଲିନ୍ କଲୁ। ସେଇଥିରେ ଆପଣ ବ୍ୟାପି ବା ସ୍ପ୍ରେଡ୍ କରିପାରିବେ, ଘରେ ବି ସେମାନେ ସେଇ ଜିନିଷଟାକୁ ଦେଖିବାର ଅଛି। ଏବେ ଯେହେତୁ ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଏହା ଯେମିତି ଅଧିକରୁ ଅଧିକ ବ୍ୟାପୁଛି, ତ ଆମେ ଯଦି ଦେଖିବା ସଫା ସୁତୁରା ରଖିବା କେତେ ଆବଶ୍ୟକ। ନିହାତି ସଫା ସୁତୁରା ରଖିବା ହିଁ ମୁଖ୍ୟ ମୁଖ୍ୟ ଏଇ ଯେଉଁ ରୋଗର ପ୍ରଥମ ଟ୍ରିଟମେଣ୍ଟ ହେଉଛି ସଫା ରଖିବା। ସଫା ବୋଲି କେମିତି, ଏମିତି ନାହିଁ କି ନିଜେ ଅଗାଧୁଆ ହେଇକି ବସିକି ସଫା ରହିବେ, ସଫା ମାନେ ଆଖିରୁ ଯାହା ବି ଆପଣଙ୍କ ଲେଞ୍ଜରା ଆସୁଛି, ପାଣି ଆସୁଛି, ଯାହା ବି ବାହାରୁଛି, ଆପଣ ସେଇଟାକୁ ଆଇଦର ଗୋଟେ ତୁଳା ନହେଲେ ଗୋଟେ କନା ରଖିବେ, ଯେଉଁଟାକି ଆଉ କିଏ ଯେମିତି ଟଚ୍ କରିବେନି। ମୋ ହିସାବରେ ମୁଁ ଆମ ପେସେଣ୍ଟମାନଙ୍କୁ ଜେନେରାଲି କହେ କି ଗୋଟେ ତୁଳାର ବଣ୍ଡଲ ରଖନ୍ତୁ, ପୋଛି ଦିଅନ୍ତୁ, ତାପରେ ସେ ତୁଳାଟା ଫୋପାଡ଼ି ଦିଅନ୍ତୁ, ଯେମିତିକି ସେ ଆଉ ନା ନିଜେ ଟଚ୍ କରିପାରିବେ ନା କିଏ ବି ଟଚ୍ କରିପାରିବେ। ତ ମୋ ହିସାବରେ ସେଇଟା ଥାଏ ସଫା ସୁତୁରା। ତାପରେ ଯେଉଁ ବି ମାନେ ଧରନ୍ତୁ ସେ ଡ୍ରପ୍ଟା ପକେଇଲେ କି ଆପଣଙ୍କର କିଏ ବି ଲୋକ ତାଙ୍କ ଆଖିରେ ଡ୍ରପ୍ଟା ପକେଇଲା, ସେ ଡ୍ରପ୍ ପକେଇଲା ପରେ ନିଜ ହାତ ଧୋଇବା କଥା, ତାପରେ ଯାଇକି କୌଣସି କାମ କରିବା କଥା। ସେଇ ଜିନିଷରୁ ଯେଉଁ ସଫା ସୁତୁରା ମାନେ ଅଛି, ଏରିଆଟା ସଫା ରହିବାର ଅଛି ଆପଣଙ୍କ। ଆଖି ଧରାର କ'ଣ ଉପଚାର ରହିଛି ଏବଂ କେତେ ଦିନ ଲାଗିଥାଏ ସମ୍ପୂର୍ଣ୍ଣ ଭଲ ହେବା ପାଇଁ? ଯେହେତୁ ଯେମିତି ଆପଣଙ୍କର ଭାଇରାଲ ଜ୍ୱର ଥାଏ, ଯେମିତି ବି କୌଣସି ଜ୍ୱର ଥଣ୍ଡା ଥାଏ, 2-3 ସପ୍ତାହ ଲାଗେ, ଆପଣ ଯାହା ବି କରନ୍ତୁ 2-3 ସପ୍ତାହ ତା'ର କୋର୍ସଟା ଥାଏ, ସେମିତି ଆଖି ଧରାର ବି ଅଛି 2-3 ସପ୍ତାହ ଲାଗେ। କିଛିଟା ଆଖି ଧରାର ପ୍ୟାଟର୍ନ ଯେଉଁମାନଙ୍କ ବାରମ୍ବାର ଟିକେ ଟିକେ ହେଉଛି ତାଙ୍କୁ ମାସେ ଖଣ୍ଡେ ବି ଲାଗିପାରେ, ବଟ୍ ସେମିତି ଆପଣ କହିଦିଅନ୍ତୁନି କି ଆପଣ ମାନେ ମୁଖ୍ୟତମ କେସ୍ ଗୁଡ଼ାକରେ 2-3 ସପ୍ତାହ ଭିତରେ ଠିକ୍ ହେଇଯାଏ। ଛୁଆମାନଙ୍କର ଆଉ ଟିକେ ଜଲ୍ଦି ବି ଠିକ୍ ହେଇଯାଏ, କିନ୍ତୁ ସେଇ ଟାଇମ୍ କେୟାରଫୁଲ୍ ରହିବା କଥା, ସେଇ ଟାଇମ୍ରେ ଆମକୁ ବିଶେଷ କରି ଧ୍ୟାନ ରଖିବା କଥା। ଆଉ ସେଇ ଟାଇମ୍ରେ ହିଁ ଆମେ ଯେତେ ଘର ଦର ଲୋକମାନଙ୍କ ପାଖରୁ ରହିବା କଥା କି ଆମେ ଯାହା ଟଚ୍ କରୁଛୁ ସେମାନେ ଯେମିତି ଆମର ଇଏକୁ ନ ଆସନ୍ତୁ। ଉପଚାର ମ୍ୟାଡ଼ାମ୍ କ'ଣ ଉପଚାର ହେଉଛି କି ଦେଖନ୍ତୁ, ଯେମିତି ମୁଁ କହିଲି ଆପଣଙ୍କୁ କି ଅଲଗା ଅଲଗା କାରଣରୁ ହେଇପାରେ, ଯଦି ଭାଇରସ୍ ଯୋଗୁଁ ହେଇଛି ତାକୁ ମୋଷ୍ଟଲି ଆପଣ ନ ଟ୍ରିଟମେଣ୍ଟ କଲେ ବି ଚଳିବ, କିନ୍ତୁ ନ ଦେଖେଇଲେ ବି ଆପଣ ଜାଣିପାରିବେନି। ତ ସେଇଟା ଜାଣିବା ପାଇଁ ଆଖି ଡକ୍ଟରଙ୍କୁ ଦେଖେଇବେ, ସେ ଯଦି କହିଲେ ଭାଇରସ୍ ଅଛି, ଆପଣଙ୍କ ସିମ୍ପଟମ୍ ମାନେ ଆପଣଙ୍କୁ ବାହାର ଲାଗେ, ଆପଣଙ୍କୁ କାଲି ଖରାରେ ଯାଉଛନ୍ତି, ଆପଣଙ୍କୁ ଜୋର ଆଖି ପଡ଼ୁଛି, ଲାଲ ମାନେ ପାଣି ବୋହୁଛି, ଇଏ ହେଉଛି, ତ ସେଇଥିରୁ ମୁକ୍ତି ପାଇବା ପାଇଁ ଆମେ ଡ୍ରପ୍ ଦେଉ କି କେଉଁଟାରେ ତାଙ୍କୁ ବେଶୀ ତାଙ୍କୁ କମ୍ଫର୍ଟ ମିଳିବ ସେଇଟା ଦେବୁ। ଯଦି ତାର ବ୍ୟାକ୍ଟେରିଆ ବାହାରିଲା, ବ୍ୟାକ୍ଟେରିଆ ମାନେ ଲାଗିଲା କି ଆମର ବେଶୀ ଲେଞ୍ଜରେ, ବ୍ୟାକ୍ଟେରିଆ କେମିତି ଜାଣିବେ ନା, ଲେଞ୍ଜରା ପୁରା ପୂଜ ଭଳିଆ ବାହାରିବ, ପୂଜ ଭଳିଆ ବାହାରିଲେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, କିନ୍ତୁ ଏଇଟା ସମସ୍ତଙ୍କୁ ଦେବା କଥା ନାହିଁ। କିନ୍ତୁ ଏଇଟା କ'ଣ କହୁଛନ୍ତି ବାହାରେ, ସେମାନେ ସମସ୍ତଙ୍କୁ ସବୁ ଟାଇପ୍ର ଆଣ୍ଟିବାୟୋଟିକ୍ ଦେଇକି ଛାଡ଼ି ଦେଉଛନ୍ତି। ସେଥିରେ ରଖିଲେ ଆଗବତ ଆମର କାରଣରେ ଯେତେବେଳେ କୌଣସି ସତରେ ଆପଣଙ୍କୁ ଗୋଟେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବ, ସେ ଆଣ୍ଟିବାୟୋଟିକ୍ ଆପଣଙ୍କୁ କାମ ଦେବନି। ତ ସେଇଟା ଦେଖିକି ଆମେ ଦେବା କଥା କି କାହାକୁ ଆଣ୍ଟିବାୟୋଟିକ୍ ଦେବା କଥା କି ନାହିଁ। ନହେଲେ ଆଉ ଗୋଟେ ଯେଉଁ କାରଣ କହୁଥିଲେ ଆପଣ, ମାଇକ୍ରୋସ୍ପୋରିଡ଼ିଆ ହେଉ କି ଅନ୍ୟ ଫଙ୍ଗସ୍ ହେଉ, ସେଇ ହିସାବରେ ଦେଖିକି ଆମେ ଆପଣଙ୍କର ସିମ୍ପଟମ୍ ଦେଖିକି ଦେବା କଥା। କିଛି ଜଣଙ୍କୁ ଖରାକୁ ଗଲେ ବେଶୀ ପଡ଼େ, କିଛି ଜଣଙ୍କୁ ବେଶୀ ପଡ଼େନି, ତାଙ୍କ ମୁଖ୍ୟତଃ ପ୍ରୋବ୍ଲେମ୍ ଥାଏ କି ମୋତେ ଆଖିଟା ଫୁଲୁଛି, ଲାଲ ରହୁଛି, କେତେ ଜଣଙ୍କୁ ହେଉଛି ମୋତେ ଖରାରେ ପଡ଼ୁଛି। ତ ସେଇ ଦେଖିକି ଆମେ ଯାହା ଯେମିତି ଅଛି ସେ ଦେଖିକି ଆମକୁ ଟ୍ରିଟମେଣ୍ଟ ଦେବା କଥା। ଯଦି ଜଣଙ୍କର ଆଖି ଧରୁଛି, କେଉଁ କେଉଁ ଜିନିଷ ସବୁ ଆଭଏଡ଼ କରିବା କଥା, ଯେମିତିକି ସିଷ୍ଟମ୍ ପାଖରେ ନ ବସିବା ହଉ ବା ଏସିରେ ନ ବସିବା ହଉ, କେଉଁ କେଉଁ ଜିନିଷରୁ ଦୂରେଇ ରହିବେ?
सिस्टम एसी रे बेसी किछि सेमति तांकर फरक पड़िबोनी तांकर मोस्टली तांकु हबो कि खरारे गले हो कि पानी तांकर आउ मेन जिनसटा देखिबे कि आपण कि आखि जो डायरेक्ट पानी छाटिबेनि से माने आमे कोन भाबुचु कि कोनोसी आखिरे लेंजरा हे जाइछि लाल पड़ि जाइछि आमे जोर छाटि देबा पानीटा हेले कोन होए ना जो पानी जो इन्फेक्ट पानी रो जो इन्फेक्शनटा थाय सेटा भी एक्स्ट्रा आसी जाए तो गोटे इन्फेक्शन डबल इन्फेक्शन हो जाए तो आमे कोन कहू कि आपण आखि पोछिबे किंतु आखि बंद करके पोछिबे माने आइदर पानी तो टच करिवाटा आमे एडवाइस करूनु कि जति भी बेसेस लागिला आखि बंद करी पोछि परिवे नहले कपडाटे नै कि आखि बंद करके ऊपर ऊपर पोछिबे जहाँ भी लेंजरा बाहरुचि पानी अवॉइड करंतु वर्षा रे जीवा अवॉइड करंतु वर्षा रे जति जाउचंदी केयरफुल आखिरे गोटे चश्मा पिंधिकी जातु अन्य मनको डेइया पई नै एटा पेशेंट निजर कम्फर्ट पई माने तांको बाहरु गले जेमति तांको ऊपर एक्स्ट्रा किछि होबनी आमे ता कम्फर्ट पई कहुचु आउ खरा को गले भी तांको सेटा कारण से जलिब पड़ब तो सहीथर मुक्ति मिल एर मेन देखार अच्छे कि जो थे कम्फर्ट मिल कम कर सिस्टम कम कले आपको अधिक असुविधा लगुच कम यूज करूँ कि नहीं कि आम मैंने डक्टर मना कर कि मना कर सर कम्फर्ट पेसेंट क्या दु दिन में भल लगे से दुदिन में यूज करेंगे आपको तो सप्ताह भल लगुन जी जोटा कम्फर्टदायक से आखि जहाँ धरू जदि से किसी उपचार न कले कहीं विशेषकर गाँ गले आखि धरले से एते शीघ्र मेडिसिन दुकान को जाते कि मेडिसिन आनी खाते तो आखि धर आउ किछि अधिक समस्या देखा जाई पारे कि एमती आशंका रही कि एटा ही कहूँ कारण आम देखु के रोग कि घर ही उपचार करके पलै आसती कि किसी न पकईक भी आसती किसी न पकईले जदि भाइरस थी किसी हेनी तो सेमती बहुत लोगों ठीक हो जाए कि आप जानवे केमती से भाइरस आप न देखे जाए जापरिवेनिपर घर उपचार किए आस पकईद कि आप कहते गोलाप जल कहीदे मो माखीटा लाल पड़ला आम घर गोलाप जल थी मो मोर मौसी कहला मोर पीसी कही पकेप तो मुझे पकईदे पकईदेला से पूरा जोरदार इनफेक्शन सी छोट आखिधरा सीगला से गोटे बड़ घा है सेमती आखि पकई आसबे मुह माँ क्षीर जोटा कि माँ क्षीर भावती कि बहुत ही आंटीबायोटिक अच्छी तार आखि जहाँ भी हेल्ला ठीक हो सेमती नुह माँ क्षीर गोटे कारण अच्छी माँ क्षीर आखिरे पकईवाई है आखिपाई सर टक्सिक तो जहाँ भी एक्स्ट्रा जिनस आखिरे पकाउं जब जाए आप डॉक्टर कही ना से टॉक्सिक आखिपाई तो सहीटा ही आप फ्यूचर में प्रॉब्लम क्रिएट कर ना कि आखि आखि एस सच धरवाटा साइड जिनस जहाँ कर मोह पकेवा क्षीर पकेवा आउ किसी जो जहाँ भी से घर उपचार करी कि अन्य कौटू देखी आप घर को आखिधरा हो फार्मासीस्ट पाक पलैले से सागे सागे गोटे आखिधरा मेडिसीन दे दूसरी जानते आप आखिधरा मेडिसीन कौन अच्छी से आखिधरा मेडिसीन एस सच दुनिया में किसी ना तो आखिधर से स्टीरोइड मिसिकी थी केतजन कौन मिसिकी थी आप फंगस इनफेक्शन हो स्टीरोइड ड्रॉपटा आप आखिरे पकईले आखि को खाई से जानवे केमती तो सहीटा ही सब सब जिन अति देखेगी करेंगे अल्प भी होता पचे देखी कले जी डाक्टर आपको कहीदे कि ना कि दरकार नहीं अल्प तेल से मानिक चलिए सहीटा मुख्यतः बेस्ट हम घर उपचार कर भूल घर उपचार किसी ना जब जाए आप देखिए घर उपचार मानने कौन आगु हलदी पानी जैसे हलदी आखिरे मारिदेवे ठीक कि हलदी पानी पी दिंतु हलदी हलदी क्षीर पी दिंतु हलदी देह लगे दिंतु कि आखिपाई से ठीक नुह आखिर सब जिन बहुत सेनसीटिव कौन मैडम मेसेज रस्त गोटे समस्या आखिधरा समस्त कौन मेसेज र तो आमे तो एत पेसेंट देखला से ही समस्त कौचु जहाँ भी हूँ घरे आपण केयरफुली आपण निजर जहाँ भी लेंजरा बाहर पा बाहर तुलाे करोपाड़ देवे घर लोक मानते घर लोक टच करा किए मना करूना हाथ सफा करें कारण आपण मुख्यतः यहाँ स्टार्ट हुए गोटे आखिर आर आखि को सागे सागे मारि जाए कौन पर ना से जे लोकर से निज गोटे आखिर आउ गए आखि को बोछी दूसरी हाथ मार दिखाई केयरफुल रहा दरकार घर में क्या छुआटे हो कि घर किए भी बुढ़ा बापा माँ हूँ किए भी हूँ धरने आगे हाथ सफा करेंगे हाथ सफा करेंगे सानिटाइजर रखिए आउ किसी भी उपचार बाहर गला बेलू पा फाणी आखिरे मारे बस से ना आउ ये आराम से कंट्रोल होमती किसी असुविधा हेनी आगे थैंक यू मैम थैंक यू सो मच जमी आपने देखुले आज एक गुरुत्वपूर्ण विषय में आम आलोचना करुले आम सहित थे आखि विशेषज्ञ शिखा डॉक्टर शिखा मिश्र उपस्थित रही है और आशा करुच्ची आज एपिसोड निहाती आपण मैं हेल्पफुल रहा नमस्कार।